ଶେଷରେ ସାମ୍ନାକୁ ଆସିଲା ଅର୍ପିତାଙ୍କ ସାଂଘାତିକ କଥା। ଓଡ଼ିଶାର ଘର ଘର ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ସାରା ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱରରେ 72 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରିବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ହ୍ୟୁମାନ ସାଗରଙ୍କ ବ୍ୟକ୍ତିଗତ ଜୀବନ କିନ୍ତୁ ଅଶାନ୍ତ ଥିଲା। ଏହି ସମୟରେ ଟୁଟୁନାୟକ ବିସ୍ଫୋରକ ବୟାନ ଦେଇ କହିଛନ୍ତି, ମୃତ୍ୟୁ ପାଇଁ ହ୍ୟୁମାନ ସାଗରଙ୍କ ପ୍ରୋଗ୍ରାମିଂ ଟିମ୍ ଓ ଗାୟିକା ଦାୟୀ। ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ ସେ ଦାବି କରିଛନ୍ତି। ସେପଟେ ଗାୟିକା ଅର୍ପିତା ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ସେ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ କୌଣସି ସମ୍ପୃକ୍ତ ନଥିବା ଅର୍ପିତା ତାଙ୍କୁ ଜଣାଇଛନ୍ତି। ସ୍ଥିତ କହିଛନ୍ତି, 20 ଲକ୍ଷର ଗାଡ଼ି ମେଣ୍ଟେନାନ୍ସ ପାଇଁ 21,000 ଟଙ୍କା ଘର ଭଡ଼ା, ଏମିତି ମିନିମମ୍ ଲାଇଫ୍ ଟାଇମ୍ ମେଣ୍ଟେନ୍ ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ରିଅଲିଟି ଶୋରେ ଜଜ୍ ଅଛନ୍ତି। ଷ୍ଟେଜ୍ ଶୋ କରୁଛନ୍ତି। ପ୍ରତି ଶୋରୁ ସେ 80ରୁ 90 ହଜାର ଇନକମ୍ କରୁଛନ୍ତି। ମ୍ୟୁଜିକ୍ ଭିଡ଼ିଓରେ ଗୋଟିଏ ଗୀତ ପାଇଁ 7ରୁ 8 ହଜାର ମିଳୁଛି। ସବୁର ସତ୍ୟାସତ୍ୟ ନ ଜାଣି ବିବାଦ ଭିତରକୁ ଅର୍ପିତାକୁ ଆଣିବା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି।